ହ୍ୟାଲୋ ଏଭ୍ରିୱାନ୍, ମୁଁ ମନୋଜ ପାଣି। ଆଜି ଆମେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 8 ମ୍ୟାଥମେଟିକ୍ସର ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦ ବିଷୟରେ ପଢ଼ିବା। ତାହେଲେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ବୀଜଗଣିତିକ ପରିପ୍ରକାଶ କହିଲେ କ'ଣ। ଆମେ ଏକ୍ଜାମ୍ପଲରେ ବୁଝିବାକୁ ଚେଷ୍ଟା କରିବା। କିଛି ଏକ୍ଜାମ୍ପଲ ନେଇକି ଆମେ ଦେଖିବା। Example, 4, -12, -3, √2, √3/2, ଏମାନଙ୍କୁ ବାସ୍ତବ ରାଶି କହିବା। ଆଉ ଏଇ ବାସ୍ତବ ରାଶି ମାନଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି। ଏମାନଙ୍କର କୌଣସି ମୂଲ୍ୟ ଚେଞ୍ଜ ହୁଏ ନାହିଁ। ବୁଝି ହେଉଛି? ନେକ୍ସଟ ଆମେ କିଛି ଏକ୍ଜାମ୍ପଲ ଦେଖିବା। 3x, 2/3y, √2z, ଏମାନଙ୍କ ପାଖରେ ଅଜ୍ଞାତ ରାଶି ଅଛି। ଆଉ ଅଜ୍ଞାତ ରାଶି ଥିବା ଯୋଗୁଁ ଏମାନଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ, କାହିଁକି ଆମେ ଅଜ୍ଞାତ ରାଶିର ବି ମୂଲ୍ୟ ଜାଣିନାହାନ୍ତି। ବୁଝି ହେଉଛି? ତାହେଲେ ଏଇ ଅଜ୍ଞାତ ରାଶି ଏକ୍ସ, ୱାଇ, ଜେଡ୍, ଏମାନଙ୍କୁ ଆମେ ଚଳ ରାଶି କହିବା। ଆଉ ଏଠି 3, 2/3, √2, ଏମାନଙ୍କୁ ଧ୍ରୁବକ ରାଶି କହିବା। ଆଉ ଏଠି 3x, 2/3y, √2z, ଏମାନଙ୍କୁ ବୀଜଗାଣିତିକ ପରିପ୍ରକାଶ କହିବା। ଏଇଠି ଆମେ ଦେଖିବା, ଯଦି 3x କୁ ଦେଖିବା, 3 ଏକ୍ସ ସହିତ ଗୁଣନ ହେଇକି ଅଛି, 2/3 ୱାଇ ସହିତ, √2 ଜେଡ୍ ସହିତ ବି ଗୁଣନ ପ୍ରକ୍ରିୟା ଦ୍ୱାରା ସଂଯୋଗ ହେଇକି ଅଛି। ତାହେଲେ ଏଠି ଆମେ କଣ ବୁଝିଲେ ନା ଚଳରାଶି ଏବଂ ଧ୍ରୁବକ ରାଶିକୁ ନେଇ ବୀଜଗଣିତିକ ପରିପ୍ରକାଶ ଗୁଣନ ପ୍ରକ୍ରିୟା ଦ୍ୱାରା ତିଆରି କରିପାରିବା। ଠିକ ସେହିପରି ଯୁକ୍ତ, ବିଯୁକ୍ତ ଏବଂ ହରଣ ପ୍ରକ୍ରିୟା ଦ୍ୱାରା ଚଳରାଶି ଏବଂ ଧ୍ରୁବକ ରାଶିକୁ ନେଇ ଆମେ ବୀଜଗାଣିତିକ ପରିପ୍ରକାଶରେ ଲେଖିପାରିବା। ଏକ୍ଜାମ୍ପଲ, ଏକ୍ସ ପ୍ଲସ୍ 3। ଏକ୍ସ ହେଉଛି ଗୋଟେ କ'ଣ ନା ଚଳରାଶି, 3 ହେଉଛି ଗୋଟେ କ'ଣ ନା ଧ୍ରୁବକ ରାଶି। ତାହେଲେ ଏକ୍ସ କୁ 3 ସହିତ ଆମେ ଯୁକ୍ତ ଦ୍ୱାରା ସଂଯୋଗ କଲେ ଆଉ ଏକ୍ସ ପ୍ଲସ୍ 3 କୁ ଆମେ ବୀଜଗାଣିତିକ ପରିପ୍ରକାଶ କହିବା। ବୁଝି ହେଉଛି? ଠିକ ସେଇଭଳି ଆମେ ଏକ୍ସ ବାଇ 2 କୁ ଦେଖିବା। ଏକ୍ସ ଏଇଠି ଗୋଟେ କ'ଣ ଚଳରାଶି, 2 ହେଉଛି ଗୋଟେ ଏଠି ଧ୍ରୁବକ ରାଶି। ତାହେଲେ ଚଳରାଶି ଆଉ ଧ୍ରୁବକ ରାଶିକୁ ଏଇଠି ଆମେ ହରଣ ପ୍ରକ୍ରିୟା ଦ୍ୱାରା ତାକୁ ସଂଯୋଗ କରିଛନ୍ତି। ଆଉ ଏଇଠି ଏକ୍ସ ବାଇ 2 କୁ ଆମେ ବୀଜଗାଣିତିକ ପରିପ୍ରକାଶ କହିବା। ବୁଝି ହେଉଛି? ଠିକ ସେଇଭଳି ଆମେ ଯଦି ଏଠି ଦେଖିବା ଯେ 3 ମାଇନସ୍ ଏକ୍ସ, ଇଏ ଗୋଟେ କ'ଣ ବୀଜଗାଣିତିକ ପରିପ୍ରକାଶ। ଆଉ ଏଠି 3 ହଉଛି ଧ୍ରୁବକ ରାଶି, ଏକ୍ସ ହଉଛି ଚଳରାଶି। ତାହେଲେ ଧ୍ରୁବକ ରାଶିକୁ ଚଳରାଶି ସହିତ ଆମେ ବିୟୋଗ ଦ୍ୱାରା କିମ୍ବା ବିଯୁକ୍ତ ଦ୍ୱାରା ତାକୁ ଲେଖିଛନ୍ତି। ତାହେଲେ ତାକୁ ବି ଆମେ ଗୋଟେ କ'ଣ କହିପାରିବା? ବୀଜଗାଣିତିକ ପରିପ୍ରକାଶ। ଏଠି -4 ବାଇ ଏକ୍ସ କୁ ଦେଖିବା। -4 ଗୋଟେ କ'ଣ ଧ୍ରୁବକ ରାଶି, ଏକ୍ସ ଗୋଟେ ଏଇଠି କ'ଣ ଚଳରାଶି। ଏଠି ବି ଆମେ ଧ୍ରୁବକ ରାଶିକୁ ଆଉ ଚଳରାଶିକୁ ହରଣ ପ୍ରକ୍ରିୟା ଦ୍ୱାରା ଲେଖିଛନ୍ତି। ସେଥିପାଇଁ ତାକୁ ବି ଆମେ ବୀଜଗାଣିତିକ ପରିପ୍ରକାଶ କହିପାରିବା। ତାହେଲେ ଆମେ ବୀଜଗାଣିତିକ ପରିପ୍ରକାଶ କ'ଣ ଆଉ କେମିତି ଲେଖିବା ବୁଝି ଗଲେ। ଏବେ ତମେ ନିଜେ ନିଜେ ଚେଷ୍ଟା କର ଯେ ବୀଜଗାଣିତିକ ପରିପ୍ରକାଶ କେମିତି ଲେଖିବ, ଆଉ ଲେଖିବାକୁ ଚେଷ୍ଟା କର ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ପଠାଅ। ବୁଝିହେଲା? ଏଇ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଅଧିକ ଜାଣିବାକୁ ପାଇବା ଏବଂ ଅଧିକ ଜାଣିବା ପାଇଁ ନିୟମିତ ଭାବରେ ଏ ଭିଡ଼ିଓକୁ ଦେଖୁଥାଅ। ବୁଝି ହେଉଛି? ଆଉ ଯାହାର ଯାହା ଡାଉଟ୍ ହଉଛି, କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ପଠାଅ। ବୁଝିହେଲା? Thank you.